ଆପଣଙ୍କର ପ୍ରଥମ କ୍ୱେଶ୍ଚନ ହେଲା କେଉଁ ଦେଶରେ ଓସାମା ବିନ୍ ଲାଦେନକୁ ହତ୍ୟା କରାଯାଇଥିଲା ଅପସନ୍ ଏ ସାଉଦି ଆରବରେ ଅପସନ୍ ବି ଆମେରିକାରେ ଅପସନ୍ ସି ପାକିସ୍ତାନରେ ଅପସନ୍ ଡି ରୁଷରେ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ସି ପାକିସ୍ତାନ ନେକ୍ସଟ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ କେବେ ହୋଇଥିଲା ଅପସନ୍ ଏ 30 January 1948 ଅପସନ୍ ବି 7 March 1948 ଅପସନ୍ ସି 3 May 1948 ଅପସନ୍ ଡି 17 August 1948 ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ଏ 30 January 1948 ନେକ୍ସଟ ମୟୂରକୁ ଭାରତର ଜାତୀୟ ପକ୍ଷୀ ଭାବରେ କେବେ ଘୋଷିତ ହେଲା ଅପସନ୍ ଏ 1947 ଅପସନ୍ ବି 1950 ଅପସନ୍ ସି 1960 ଅପସନ୍ ଡି 1963 ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ଡି 1963 ନେକ୍ସଟ ବିଶ୍ୱକପ୍ ମ୍ୟାଚ୍ରେ ଭାରତର ପ୍ରଥମ ବିଜୟ କାହା ବିରୁଦ୍ଧରେ ହୋଇଥିଲା ଅପସନ୍ ଏ ଅଷ୍ଟ୍ରେଲିଆ ଦଳ ଅପସନ୍ ବି ଶ୍ରୀଲଙ୍କା ଦଳ ଅପସନ୍ ସି ୱେଷ୍ଟଇଣ୍ଡିଜ୍ ଦଳ ଅପସନ୍ ଡି ଇଂଲଣ୍ଡ ଦଳ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ସି ୱେଷ୍ଟଇଣ୍ଡିଜ୍ ଦଳ ନେକ୍ସଟ ଗେଟ୍ ଅଫ୍ ଇଣ୍ଡିଆ କିଏ ନିର୍ମାଣ କରିଥିଲେ ଅପସନ୍ ଏ ହୁମାୟୁ ଅପସନ୍ ବି ବାବର ଅପସନ୍ ସି ଆରଙ୍ଗଜେବ ଅପସନ୍ ଡି ଜର୍ଜ ୱେଟ୍ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ଡି ଜର୍ଜ ୱେଟ୍ ନେକ୍ସଟ କେଉଁ ପଶୁ ଚକୋଲେଟ୍ ଖାଇଲେ ମରିଯାଏ ଅପସନ୍ ଏ ମଇଁଷି ଅପସନ୍ ବି ଗାଈ ଅପସନ୍ ସି କୁକୁର ଅପସନ୍ ଡି ଛେଳି ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ସି କୁକୁର ନେକ୍ସଟ ମୂଳା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ ଅପସନ୍ ଏ କର୍କଟ ଅପସନ୍ ବି ମଧୁମେହ ଅପସନ୍ ସି କଫ ଅପସନ୍ ଡି ରକ୍ତଚାପ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ବି ମଧୁମେହ ନେକ୍ସଟ କେତେ ମସିହାରେ ଡକ୍ଟର ଆମ୍ବେଦକର ଭାରତ ରତ୍ନ ପୁରସ୍କାରରେ ପୁରସ୍କୃତ ହୋଇଥିଲେ ଅପସନ୍ ଏ 1950 ଅପସନ୍ ବି 1991 ଅପସନ୍ ସି 1956 ଅପସନ୍ ଡି 1990 ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ଡି 1990 ନେକ୍ସଟ ମହାକାଶରେ ପହଞ୍ଚିଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ ଅପସନ୍ ଏ ନିଲ୍ ଆମଷ୍ଟ୍ରଙ୍ଗ ଅପସନ୍ ବି ୟୁରି ଗାଗ୍ରିନ୍ ଅପସନ୍ ସି ରାକେଶ ଶର୍ମା ଅପସନ୍ ଡି ଭାଲେଣ୍ଟିନା ଟେରେସ୍କୋବା ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ବି ୟୁରି ଗାଗ୍ରିନ୍ ନେକ୍ସଟ କୁରକୁରି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ ଅପସନ୍ ଏ ସୁଗାର ଅପସନ୍ ବି କ୍ୟାନ୍ସର ଅପସନ୍ ସି ହାର୍ଟ ଆଟାକ୍ ଅପସନ୍ ଡି କୋଷ୍ଠକାଠିନ୍ୟ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ବି କ୍ୟାନ୍ସର ନେକ୍ସଟ ସୁନା ଅଳଙ୍କାର ତିଆରିରେ କ'ଣ ମିଶିଥାଏ ଅପସନ୍ ଏ ରୂପା ଅପସନ୍ ବି ଲୁହା ଅପସନ୍ ସି ତମ୍ବା ଅପସନ୍ ଡି ଆଲୁମିନିୟମ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ସି ତମ୍ବା ନେକ୍ସଟ କେଉଁ ଦେଶରେ କୋହିନୂର ହୀରା ଅଛି ଅପସନ୍ ଏ ବ୍ରିଟେନ ଅପସନ୍ ବି ନେଦରଲ୍ୟାଣ୍ଡ ଅପସନ୍ ସି ଭାରତ ଅପସନ୍ ଡି ପାକିସ୍ତାନ ଯଦି ଏହାର ଉତ୍ତର ଆଣିଛନ୍ତି ତେବେ ଆମକୁ କମେଣ୍ଟ କରନ୍ତୁ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଭିଡ଼ିଓ ଲାଇକ୍ କରନ୍ତୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ରହୁଛି ନମସ୍କାର।